ଜୟ ଶ୍ରୀରାମ ସାଙ୍ଗମାନେ। ଆମେ ସକାଳୁ ସକାଳୁ ସଜବାଜ ହେଇକି ବୋଉ, ମୁଁ, ମୋ ପୁଅ ବାହାରିଗଲୁ। ଆଗକୁ ଆସୁଛି ରଜ ଆଉ ସ୍ୱାମୀ ପଛରେ ବାଇକ୍ ଧରିକି ଆସୁଛନ୍ତି। ଆମେ ଅଟୋରେ ଚାଲିଲୁ ରଜ କରିବା ପାଇଁ। ଆସିକି ନଣନ୍ଦଙ୍କ ଘରେ ପହଞ୍ଚିଗଲୁ। ସିଏ ପୁରା ଖୁସିରେ ବାଗଦା ଚିଙ୍ଗୁଡ଼ି ଆଣିକି ଝାଲ କରିଥିଲେ ଆଉ ଚିକେନ୍ ଝୋଳ କରିଥିଲେ। ସମସ୍ତେ ସାଙ୍ଗ ହେଇକି ପେଟେ ଲେଖାଏ ଖାଇଦେଲୁ। ଖାଇସାରିଲା ପରେ ସନ୍ଧ୍ୟା ବେଳକୁ ବୁଲିବାକୁ ବାହାରିଗଲୁ। ତାଙ୍କର ସେଠି ହନୁମାନ 40 ଫୁଟର ହେଇଛନ୍ତି। ଆମେ ଠିକ୍ ଯାଇକି ଆଳତି ସମୟରେ ପହଞ୍ଚିଗଲୁ ଆଉ ଠାକୁରଙ୍କ ଆଳତି ଦେଖିଲୁ, ବୁଲାବୁଲି କଲୁ। ଆଲୋ ଆଲୋ, ଦେଖ, ଏଇଠି ବିଲେଇ ଦିଟା ମାଡ଼ଗୋଳ ଲାଗୁଛନ୍ତି। ପୁରା ଯାଆଁଳା ଭଉଣୀ ଭଳିଆ ଦେଖା ହେଉଛନ୍ତି। ଦି ଜଣ ଯାକେ ମାଡ଼ଗୋଳ ଲାଗି ଯାଉଛନ୍ତି। ତାପରେ ଆମେ ବୁଲାବୁଲି କରିସାରିଲା ପରେ ଆସିଲୁ। ଭାଇ ଆଣିଥିଲେ ଗରମା ଗରମ ଆଳୁଦମ, ବରା ଆଉ ସେଠିକାର ପୁରା ଟେଷ୍ଟି ଛେନା ମୁଡ଼ିକି। ପେଟେ ପୁଣି ଖାଇଦେଲୁ। ମୋ ପୁଅ ଗୋଟେ ଥଣ୍ଡା ନେଇକି ଆସିଲା। ମୁଁ କହିଲି, "ଟିକେ ଦେନି, ମୁଁ ପିଇଦିଏ, ଗରମ ହେଉଛି।" କହୁଛି, "ରହିଥା ରହିଥା, ସବୁ ପିଇଦେବୁ ନା କ'ଣ?" ଏମିତି କହିକି କାନ୍ଦିକି ପୁରା ଗଡ଼ି ଯାଉଛି।